ଖୁବ୍ ଶୀଘ୍ର ମିଳିବ କରୋନା କାଳରୁ ମୁକ୍ତି। ଚୂଡ଼ାନ୍ତ ପର୍ଯ୍ୟାୟରେ ଅଦୃଶ୍ୟ ଶତ୍ରୁ କରୋନା ସହ ଲଢ଼ି ଅସ୍ତ୍ର ପ୍ରସ୍ତୁତ, ସ୍ଥାନ ବି ପ୍ରସ୍ତୁତ। ଖୁବ୍ ଶୀଘ୍ର ରାଜ୍ୟବାସୀଙ୍କ ପାଇଁ ଉପଲବ୍ଧ ହେବ ଟିକା। ଟିକାକରଣ ପାଇଁ ରାଜ୍ୟରେ 160 ସେସନ୍ ସାଇଟ୍ ନିର୍ଦ୍ଧାରଣ କରାଯାଇଛି। ସରକାରୀ ହସ୍ପିଟାଲ, ସିଏଚ୍ସି, ପିଏସ୍ସି, ଘରୋଇ ହସ୍ପିଟାଲକୁ ମିଶାଇ 160 ସ୍ଥାନରେ ହେବ ଟିକାକରଣ। ଆଉ କିଛି ଟିକାକରଣ ସ୍ଥାନ ଚିହ୍ନଟ ଚାଲିଛି। ସେପଟେ ଟିକାକରଣ ପାଇଁ ପର୍ଯ୍ୟାୟକ୍ରମେ ରାଜ୍ୟକୁ ଉପକରଣ ଆସୁଛି। ଏବେ ଯେତିକି ଅଛି କିଛି ପ୍ରଥମ ପର୍ଯ୍ୟାୟ ଟିକାକରଣ ପାଇଁ କୌଣସି ଅସୁବିଧା ହେବ ନାହିଁ। ଟିକାକରଣର ଲଞ୍ଚିଂ ଦିନ ପ୍ରତ୍ୟେକ ସ୍ଥାନରେ 100 ଜଣ ଲେଖାଏଁ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। ତେବେ କେବେ ଟିକା ଦିଆଯିବ ତାହା ସ୍ପଷ୍ଟ ହୋଇନି। ଡିସେମ୍ବର 11 ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନାରେ କୌଣସି ନିର୍ଦ୍ଦେଶ ବାହାର ନେଇ ଆଶା ରଖାଯାଇଛି। ଆମର ଓଡ଼ିଶାରେ 160 ଭ୍ୟାକ୍ସିନେସନ୍ ସେସନ୍ ସାଇଟ୍ରେ ଭ୍ୟାକ୍ସିନେସନ୍ ଦିଆଯିବ, ଟିକାକରଣ କରାଯିବ। ଏହି 160 ସେସନ୍ ସାଇଟ୍ ଆମର ଥ୍ରୁ ଆଉଟ୍ ଦି ଷ୍ଟେଟ୍ ପ୍ରତ୍ୟେକ ଜିଲ୍ଲାରେ ଆମେ ନିର୍ଦ୍ଧାରଣ କରିଛୁ। ଏଇ ଯେଉଁ ଟିକାକରଣ କାର୍ଯ୍ୟକ୍ରମରେ ଆମର ମେଡ଼ିକାଲ କଲେଜ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ସବ୍ ଡିଭିଜନାଲ ହସ୍ପିଟାଲ, ସିଏଚ୍ସି ଏବଂ କିଛି ପ୍ରାଇଭେଟ୍ ହସ୍ପିଟାଲ ବି ସାମିଲ ଅଛନ୍ତି। ସେଇ ସ୍ଥାନଗୁଡ଼ିକରେ ଆମର ଟିକାକରଣ କରାଯିବ, COVID-19 ଭ୍ୟାକ୍ସିନେସନ୍। ସେପଟେ ସଂକ୍ରମଣ ସମୟରେ ସମ୍ପୂର୍ଣ୍ଣ ଭାବେ ଏହାକୁ ପ୍ରତିରୋଧ କରିବା ପାଇଁ କେନ୍ଦ୍ର ସରକାର ସହଭାଗିତା ଯୋଗାଇଛନ୍ତି। ଅର୍ଥ ସହାୟତାଠାରୁ ଆରମ୍ଭ କରି ଯାନ୍ତ୍ରିକ ସହାୟତା ପର୍ଯ୍ୟନ୍ତ ସବୁ ପ୍ରକାର ସହାୟତା ଯୋଗାଇଦେଲେ। ଏବେ ମଧ୍ୟ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ନିଶ୍ଚିତ ଭାବେ ପରସ୍ପର ସହଯୋଗରେ ଟିକାକରଣ ପ୍ରକ୍ରିୟା ଆଗକୁ ନେବାର ଆବଶ୍ୟକତା ରହିଛି ବୋଲି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସେଭଳି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଟିକା ପ୍ରଥମେ ପ୍ରଧାନମନ୍ତ୍ରୀ, ତାପରେ ମୁଖ୍ୟମନ୍ତ୍ରୀ ନେଲେ, ତୃତୀୟରେ ମୁଁ ନେବି। ତେବେ ସେପଟେ ଟିକାକରଣ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ଏଭଳି ଏକ ସ୍ଥିତିରେ ଯେହେତୁ ସଂକ୍ରମଣର କଥା ଅଛି, ଓଡ଼ିଶାରେ ସାଧାରଣ ଜନଜୀବନର କଥା ଅଛି, ସେ ଦିଗରେ ଯୋଡ଼ିକ ଯାକ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ନିଶ୍ଚିତ ଭାବେ ପରସ୍ପର ସହିତ ସହଯୋଗରେ ଇଏ ଟିକାର ପ୍ରକ୍ରିୟା, ରୋଗ ପ୍ରତିରୋଧକ ବଢ଼େଇବାର ଯେଉଁ ପ୍ରକ୍ରିୟା, ଏକ ଆଗକୁ ନେବାର ଆବଶ୍ୟକତା ଅଛି। ତେଣୁକରି ଏଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ସେ କଥା ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ଆପଣ ସଜେସନ୍ ଦେବେ, ମୋଦି ପ୍ରଥମେ ତେମେ ନେବ, ଦ୍ୱିତୀୟରେ ନବୀନ ପଟ୍ଟନାୟକ ଟିକା ନେବେ, ମୁଁ ବି ଘୋଷଣା କରୁଛି ଥାର୍ଡ଼ରେ ମୁଁ ନେବି ଟିକା। ଆଗ ଆମଟି ଟେଷ୍ଟ ହେଲେ ତାପରେ ମେଡ଼ିକାଲ ଷ୍ଟାଫ୍, ପୋଲିସ ଷ୍ଟାଫ୍, ଆମ ମିଡ଼ିଆ ଷ୍ଟାଫ୍, କର୍ମଚାରୀ, କଲେକ୍ଟ୍ରେଟ୍, ଡିରେକ୍ଟ୍ରେଟ୍, ସେକ୍ରେଟେରିଏଟ୍, ଅଲ୍ ମନ୍ତ୍ରୀ, MLA, ସରପଞ୍ଚ, ସମିତି ମେମ୍ବର, ଆଦିବାସୀ, ହରିଜନ, ମୁସଲମାନ ସମସ୍ତେ ଆମେ ଟିକା ଦେଇ, ଯେତେ ଯେତେ ଶୀଘ୍ର ଟିକା ଆସିଲେ ଆମେ ଆହୁରି ଯେଉଁମାନେ ସବୁ ଟିକା ନେବେ, ଯେଉଁମାନଙ୍କୁ ସବୁ ଟିକା ଦିଆହେବ, ସମସ୍ତଙ୍କ ମନରେ ଗୋଟେ ଇଚ୍ଛାରୁ ବିଶ୍ୱାସ ଜନ୍ମିବ ଯେ କରୋନା ଟିକା ଆସିଗଲା, ଆମେ କରୋନା ଟିକା ନେଇଛୁ, ଆମର ଆଉ କିଛି ହେବ ନାହିଁ। ଆସନ୍ତା ଜାନୁଆରୀ 16 ଦେଶରେ ଟିକାକରଣ କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଏବେ ଜାନୁଆରୀ 11 ହେବାକୁ ଥିବା ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।